ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 18 ତାରିଖ ଶୁକ୍ରବାର। ଆଜି ଆମର ଲଞ୍ଚରେ ହେଇଛି ପିଓର ଉଷୁନା ଚାଉଳର ଭାତ, ଖାଣ୍ଟି 1 ନମ୍ବର ହରଡ଼ ଡାଲି, ମିକ୍ସ ତରକାରୀ, ଧଣିଆ ଚଟଣି, କଲରା ଆଳୁ ଭଜା, ମାଖନ ବା ବୋଇତାଳୁ ଫୁଲର ଭଜା, ଗୋଟେ ଭଲ ରେସିପି। ତା ସହିତ ଅଛି କୋଶଳା ଶାଗ। ଆଜି ଆମର ଖାନା ଭଲ ହେବ ବୋଲି ଆମକୁ ଲାଗୁଛି। ଦେଖାଯାଉ କ'ଣ ଆଜି କେମିତି ଟେଷ୍ଟ ଆମର ମିସେସ୍ କରିଛନ୍ତି।